ପିଲାମାନେ ଆଜି ଆମେ ନ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ନ କ୍ନ ଖରେ ନ କ୍ନ ଗରେ ନ ଗ୍ନ ଘରେ ନ ଗ୍ନ ଚରେ ନ ଚ୍ନ ଛରେ ନ ଛ୍ନ ଜରେ ନ ଜ୍ନ ଝରେ ନ ଝ୍ନ ଟରେ ନ ଠ୍ନ ଠରେ ନ ଠ୍ନ ଡରେ ନ ଢ୍ନ ଢରେ ନ ଢ୍ନ ଣରେ ନ ଣନ ତରେ ନ ଥ୍ନ ଥରେ ନ ଥ୍ନ ଦରେ ନ ଧ୍ନ ଧରେ ନ ଧ୍ନ ନରେ ନ ନ ପରେ ନ ପ୍ନ ଫରେ ନ ଫ୍ନ ବରେ ନ ଭ୍ନ ଭରେ ନ ଭ୍ନ ମରେ ନ ମ୍ନ ଜରେ ନ ଝ୍ନ ରରେ ନ ର୍ନ ଳରେ ନ ଳନ ବରେ ନ ଭ୍ନ ତାଲବେ ସରେ ନ ସ୍ନ ମଧ୍ନ ସରେ ନ ସ୍ନ ଦନ୍ତେ ସରେ ନ ସ୍ନ ହରେ ନ ହ୍ନ କ୍ଷରେ ନ ଖ୍ନ ୟରେ ନ ୟନ ଲରେ ନ ଲନ ଲ ଗରେ ନ ଘ୍ନ ଲଗ୍ନ ଅନ୍ତସ୍ଥ ଯ ତରେ ନ ତ୍ନ ଯତ୍ନ ମ ଗରେ ନ ଘ୍ନ ମଗ୍ନ ଅ ନରେ ନନ୍ନ ଅନ୍ନ ପରକେ ଚ ହରେ ନ ହ୍ନ ଜହ୍ନ ପରେ ର ପ୍ର ତାଲବେ ସରେ ନ ସ୍ନ ପ୍ରଶ୍ନ ଭ ଗରେ ନ ଘ୍ନ ଭଗ୍ନ ଚରେ ହର୍ଷ ଇଚି ହରେ ନ ହ୍ନ ଚିହ୍ନ ନରେ ହର୍ଷ ଇନି ମରେ ନ ମ୍ନ ନିମ୍ନ ଆ ଦନ୍ତେଶ ନରେନ୍ନ ଆସନ୍ନ ମ ଧରେୟ ଆକାର ଧ୍ୟା ହରେ ନ ହ୍ନ ମଧ୍ୟାହ୍ନ ଆ ହରେ ନ ହ୍ନ ହର୍ଷଇହ୍ନି କ ଆହ୍ନିକ ତାଲବେସ ତରେ ରୁଦ୍ର ଘରେ ନ ଘ୍ନ ଶତ୍ରୁଘ୍ନ ଅ ନରେନ୍ନ ଦରାକର ଦା ଅନ୍ନଦା କ ନରେ ନ ଡ କନ୍ନଡ ର ତରେ ନ ତ୍ନ ଆକାର ତ୍ନା କର ରତ୍ନାକର ବର୍ଗେ ଚ ଗ ନରେନ୍ନ ଆକାର ନାଥ ଜଗନ୍ନାଥ ଅ ବ ଦନ୍ତେଶ ନରେନ୍ନ ନ ଅବସନ୍ନ ସ୍ନାନ କଲି ମୁହିଁ ମଧ୍ୟାହ୍ନ ବେଳେ ରତ୍ନ ମୁଦିଟିଏ ହଜିଲା ଜଳେ ଆରେ ଜହ୍ନମାମୁଁ ସରଗ ଶଶୀ ମକାହ୍ନୁ ହାତରେ ପଡ଼ରେ ଖସି।